ସମୟ ଗଡି ଯାଉଛି ଛାମୁ, ବରଣମାଳାଟା ରାଜକୁମାରୀ ପଦ୍ମାବତୀଙ୍କ ଗଳାରେ ପିନ୍ଧେଇ ଦିଅନ୍ତୁ। କଣ କହିବାକୁ ଚାହ ତମେ? ମୁଁ ଯେ ନନ୍ଦିଘୋଷରେ ଛେରା ପହରା କରୁଛି, ତମେ ବାଚାଳ ହେଇଗଲ କି? କ୍ଷମା କରିବେ ଛାମୁ, ଏ ତ ଆପଣଙ୍କ ଆଦେଶ, ମୁଁ କେବଳ ପାଳନ କରୁଛି। ମହାମନ୍ତ୍ରୀ ଦାସେ ମହାପାତ୍ରଙ୍କର ମତିଭ୍ରମ ଘଟିଲା କି? ଏ କି ଅନ୍ୟ ମନସ୍କତା, ମୋ ସମ୍ମୁଖରେ ସ୍ୱୟଂ ଜଗନ୍ନାଥ, ମୁଁ ଏହାକୁ ଦୁଷ୍ଟତା ଭାବିବିନି କି? ଦୁଷ୍ଟତା ନୁହେଁ ମଣିମା, ଏ ହେଉଛି ମହାକ ବେଳା, ପ୍ରକୃଷ୍ଟ ସମୟ। ଛାମୁ ତ ନିଜେ କହିଥିଲେ ପଦ୍ମାବତୀଙ୍କୁ ଜଣେ ଝାଡ଼ୁଦାରଙ୍କ ସହିତ ବିବାହ କରିଦେବାକୁ। ଛାମୁ ମହାନୁଭବ, ତାଙ୍କ ପାଖରେ ଉଚ୍ଚ ନୀଚ ଭେଦଭାବ କିଛି ନାହିଁ। କାଳିଆ ସାଆନ୍ତଙ୍କର ସେ ତ ଚଳନ୍ତି ପ୍ରତିମା, ଶ୍ରୀଜୀଉଙ୍କ ପାଖରେ ସ୍ୱୟଂ ଗଜପତି, ଏବେ ସାମାନ୍ୟ ଝାଡ଼ୁଦାର। ମୁଁ ମୋର କର୍ତ୍ତବ୍ୟ ସମ୍ପାଦନ କରୁଛି ମଣିମା, ଆଦେଶ ପାଳନ କରୁଛି ମାତ୍ର। ସବୁ ସେଇ କାଳିଆ ଠାକୁରଙ୍କ ଇଚ୍ଛା। ଛାମୁ ସମୟ ଗଡ଼ି ଯାଉଛି। ପ୍ରଭୁ ହେ ଜଗନ୍ନାଥ, ହେ ଇଚ୍ଛାମୟ, ତୁମ ଇଚ୍ଛା ତୁମେ ହିଁ ପୂରଣ କର ପ୍ରଭୁ, ସବୁ ତ ତୁମରି ଲୀଳା, ମୁଁ ନିମିତ ମାତ୍ର। ଜୟ ଗଜପତି ପୁରୁଷୋତ୍ତମ ଦେବଙ୍କର, ଜୟ ରାଣୀ ପଦ୍ମାବତୀଙ୍କର, ଜୟ ଗଜପତି ପୁରୁଷୋତ୍ତମ ଦେବଙ୍କର, ଜୟ ରାଣୀ ପଦ୍ମାବତୀଙ୍କର। ପୁରୁଷୋତ୍ତମ ଦେବ, ଗଜପତି ପୁରୁଷୋତ୍ତମ ଦେବ, ଲକ୍ଷେ ରାଜାଙ୍କ ମୌଡ଼ମଣି, ଶ୍ରୀଜଗନ୍ନାଥଙ୍କର ପ୍ରଧାନ ସେବକ। ପୁରୁଷୋତ୍ତମ ଦେବ ଥିଲେ ସୂର୍ଯ୍ୟବଂଶର ଦ୍ୱିତୀୟ ପିଢ଼ି, ତାଙ୍କ ପିତା କପିଳେନ୍ଦ୍ର ଦେବ ଥିଲେ ସୂର୍ଯ୍ୟବଂଶର ପ୍ରତିଷ୍ଠାତା। ସାଧାରଣରୁ ଅସାଧାରଣ ହେବାର ଅପୂର୍ବ ଦୃଷ୍ଟାନ୍ତ ଥିଲେ କପିଳେନ୍ଦ୍ର ଦେବ। 1467 ମସିହାରେ କୃଷ୍ଣା ନଦୀ କୂଳରେ ପୁରୁଷୋତ୍ତମ ଦେବଙ୍କୁ ନିଜର ଉତ୍ତରାଧିକାରୀ ଭାବେ ନିଯୁକ୍ତ କରି କପିଳେନ୍ଦ୍ର ଦେବ ଶେଷ ନିଶ୍ୱାସ ତ୍ୟାଗ କଲେ। କିନ୍ତୁ ପୁରୁଷୋତ୍ତମ ଦେବ ଥିଲେ ଦାସୀପୁତ୍ର, ସମୀର ଦେବ ଥିଲେ କପିଳେନ୍ଦ୍ର ଦେବଙ୍କ ଜ୍ୟେଷ୍ଠ ପୁତ୍ର, ତେଣୁ ବିଦ୍ରୋହ ହେବା ସ୍ୱାଭାବିକ। ଶୁଣାଯାଏ ଶ୍ରୀଜଗନ୍ନାଥଙ୍କର ସ୍ୱପ୍ନାଦେଶ ଯୋଗୁଁ ପୁରୁଷୋତ୍ତମ ଦେବ ଗଜପତି ହେଲେ। ଏ କିମ୍ବଦନ୍ତୀ ପାଇଁ ବ୍ରାହ୍ମଣମାନଙ୍କ ଭିତରେ ଚୌକିଦାରୀ କର ଛାଡ଼ ଓ ଭୂମିଦାନ ପ୍ରଥା ପୁନଃ ପ୍ରଚଳିତ କରିଥିଲେ। ହମୀର ଦେବ କିନ୍ତୁ ଚୁପ୍ ବସିଲେନି, ସେ ବାହାମନିର ସୁଲତାନଙ୍କ ସହଯୋଗରେ ଯୁଦ୍ଧ କଲେ। ପୁରୁଷୋତ୍ତମ ପ୍ରଥମେ ପରାସ୍ତ ହେଲେ ଏବଂ ପରେ ହମୀର ଦେବ ପରାସ୍ତ ହେଲେ। ଓଡ଼ିଶାର ଦକ୍ଷିଣରେ ଥିବା ଖେମିଡ଼ି ବା ଆଜିର ପାରଳା ଖେମୁଣ୍ଡି ରାଜ୍ୟ ପାଇଁ ସନ୍ତୁଷ୍ଟ ହେଲେ। ତାଙ୍କୁ ବି ଗଜପତି କୁହାଗଲା, ଯାହା ଏବେ ତାଙ୍କ ନାମାନୁସାରେ ଗଜପତି ଜିଲ୍ଲାର ମାନ୍ୟତା ପାଇଛି। ପୁରୁଷୋତ୍ତମ ଦେବଙ୍କ ଶାସନ କାଳ ମଧ୍ୟରେ ଆଉ ଏକ ମୁଖ୍ୟ ଘଟଣା ହେଉଛି ବିଜୟନଗର ରାଜା ଶାଲ୍ୟ ନରସିଂହଙ୍କ ସହ ଯୁଦ୍ଧ। ସେ ଥିଲେ କାଞ୍ଚି ରାଜା, କାଞ୍ଚି ବିଜୟ ପାଇଁ ସ୍ୱୟଂ ଜଗନ୍ନାଥ ଓ ବଳଭଦ୍ରଙ୍କର ଭୂମିକା ମଧ୍ୟ କିମ୍ବଦନ୍ତୀରେ ଜଣାଯାଏ। ମାଣିକ ଗୌଡ଼ୁଣୀର ଦହି ବିକା କଥା, ସୁନାମୁଦି କଥା ଆମକୁ କାଞ୍ଚି ବିଜୟର କଥା ମନେ ପକାଏ। ଦହି ନେବ କି ଦହି, ଦହି ନେବ କି ଦହି, ପସା ଦହି, ମିଠା ଦହି, ଘୋଳ ଦହି, ଦହି ନେବ କି ଦହି, ତାଟିଆଏ ପିଇ ଦେଲେ ପେଟ ଥଣ୍ଡା, ମୁଣ୍ଡ ବି ଥଣ୍ଡା ହେଇଯିବ, ଶୋଷ ବି ମେଣ୍ଟି ଯିବ, ଦହି ନେବ କି ଦହି। ମଧ୍ୟାହ୍ନ ଅଗରୁ ଖରା ଉଠିଲାଣି, ଆଣ୍ଟି କାଏ ଦହି ବଇନି ପଡ଼ିନି, ହେଇ ପରା କିଏ ଦି ଜଣ ଗୋରା କାଳିଆ ଆସୁଛନ୍ତି। ଆହା, ରାଜକୁମାର ପରି ଚେହେରା, ହଁ ରାଜା ଘର ପୁଅ ହେଇଥିବେ ବୋଧ ହୁଏ। କାଳିଆ ସାହାନ୍ତେ ଦୟା କରିବେ କି, ୟାଙ୍କରି ପାଖରେ ମୋର ଆଣ୍ଟି କାଏ ଦହି ସରିବ। ହେ ବାବୁ, ହେ ରାଜା ଘର ପୁଅ, ଟାଣ ଖରାରେ ତମମାନଙ୍କର ହଂସା ଉଡି ଯାଉଥିବ, ମୋ ଦହିରେ ପେଟ, ମୁଣ୍ଡ, ଆତ୍ମା ସବୁ ଥଣ୍ଡା ପଡ଼ିଯିବ, ଆସ ଏଠିକି ଆସ, ଆସ ଆସ ପୁଅ, ହଁ ଏଇଠି ଗଛ ଛାଇରେ ଘୋଡ଼ା ବାନ୍ଧି ଦିଅ, ଆଉ ମୋଠୁ ଶୋଷ କରୁନି।
ଭାଇ ଶୋଷ ତ କରୁଛି, କିନ୍ତୁ ଆପଣ ଅଟକି ନଥିଲେ ତ ତେଣୁ ମୁହଁ ଖୋଲି କିଛି କହୁନଥିଲି। ଦହି ପିଇବା? ହଁ ଭାଇ। ହେ ହେ ଗୋପାଳୁଣୀ, ମିଠା ଦହି ଅଛି? ହଁ ହଁ, ମିଠା ଦହି, ଘୋଳ ଦହି, ବସା ଦହି ସବୁ ଅଛି ବାବୁ। ହେଇଟି ବାବୁ, ଥରେ ଯିଏ ମୋ ହାତରୁ ଦହି ଖାଇଛି ନା, ସିଏ ତା ହାତ ଚାଟୁଥିବ ଆଉ ମୋ ଦହିର ଗୁଣ ବଖାଣୁଥିବ। ତମେ ତ ପୁଅ, କ୍ଷୀର ଦହି ଲହୁଣୀ କେତେ କଣ ଖାଇଥିବ, ଥରୁଟେ ମୋ ହାତ ତିଆରି ଦହି ଖାଇକି ଦେଖ। ପିଲାଦିନେ ପିଲାଦିନେ ବହୁତ କ୍ଷୀର ଲହୁଣୀ ଦହି ଖାଇଥିଲୁ ନା ଭାଇ? ଆଚ୍ଛା, ଦିଶରା ଦହି ଦେଲ। ହଉ ନିଅ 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 ବାବୁ ନିଅ। ଶୁଣ, ଚାରି ଚାରି ସରା ଆଠ ସରା, ତମେ ଆଟିକାଏ ଦହି ଦି ରାଜା ପୁଅ ପିଇ ଦେଲଣି, ଭଲ ଲାଗିଲା ପୁଅ? ଚମତ୍କାର, ବହୁତ ଭଲ, ଅମୃତ ପରି। ପିଲାଦିନର କଥା ମନେ ପକେଇ ଦେଲ ଗୋପାଳୁଣୀ। ହଉ ପୁଅ, ଚାରି ଅଣା ଲେଖାଏ ଆଠ ଅଣା ଦିଅ। ଆଠ ଅଣା ଭାଇ, ଆଠ ଅଣା ଦିଅ। ଆରେ ଆରେ, ମୋ ପାଖରେ ତ ଆଠ ଅଣା ନାହିଁ, ଡାକିଲୁ ସାଥେ ସାଥେ ସଜବାଜ ହେଇ ବାହାରି ଆସିଲୁ, ଅର୍ଥ ରାଶି ତ ଆଣିନି। ଭାଇ ମୁଁ ବି ତ ଆଣିନି। ଏ ଗୋପାଳୁଣୀ, ପଇସା ଆଣିନୁ, ଫେରନ୍ତା ଦେଲେ ଚଳିବ? କଣ ହେଲା, ଠକ ଠକ ହେଇ ଦି ଭାଇ ଯାକ ମୋର ଆଟିକାଏ ଦହି ସାରି ଦେଲ, ପେଟ ଥଣ୍ଡା ହେଲା ପରେ କହୁଛ ପଇସା ନାହିଁ? ହେଇପାରିବନି, ରାଜାଙ୍କ ପାଖେ ଫେରା ଦହି ବି କହି ଦଉଛି। ହଁ ନାଇଁ ନାଇଁ ନାଇଁ, ଏତେ ବାଟ କାହିଁକି ଯାଉଛ? ରୁହ ରୁହ ଭାଇ, କଣ କରିବା, କଣ ଗୋଟେ ଦେଇଦିଅ, ଗୋପାଳୁଣୀଟା ତ ନଛଡ ବନ୍ଧା। ହଉ ହେଇ ନିଅ ମୋ ସହସ୍ତର ମୁଦି, ପଛରେ ରାଜା ଆସୁଛନ୍ତି, ତାଙ୍କୁ ଏ ମୁଦି ଦେଖେଇଲେ ସେ ଦହିର ପାଉଣା ଦେଇଦେବେ। ନାଇଁ ନାଇଁ ନାଇଁ, ଆଠ ଅଣା ନେଲେ ମୁଁ ସଉଦା ଆଣିବି, ମତେ ସେ ମୁଦିରୁ କଣ ମିଳିବ ମା? ଆମେ ବାବୁ ଗରିବ ଗୁରୁବା ଲୋକ, ରାଜାଙ୍କ ମୁଦି ଦେଖାଇଲେ ସେ ପଇସା ଦେବେ, ଆମେ ଯାଉଛୁ। ଶୁଣ ଶୁଣ, ଚାଲିଗଲେ ମଣିଷ ଆଚ୍ଛ ଝାମଲାରେ ପଡିଲା ଲୋ ମା, ଆଟିକାଏ ଦହି ଗଲା, ଶେଷକୁ ଆସିଲା ମୁଦିଟାଏ, ମୁଁ ଏବେ କଣ କରିବି ଲୋ ମା? କଳା ଘୋଡ଼ା ଧଳା ଘୋଡ଼ା ଚଢି ଏଇ ବାଟେ ଦି ଜଣ ରାଜକୁମାର ଯାଇଛନ୍ତି। ହଁ, ଯାହା ଘଟିଗଲା ମୁଁ ସେଇଆ କହିଲି ଛାମୁ, ଏ ମୁଦିଟା ନିଅନ୍ତୁ, ମୋ ଆଠ ଅଣା ଦେଲେ ମୁଁ ଯାଆନ୍ତି ମଣିମା। ତୁ
ତୁ ଭାଗ୍ୟବତୀ ମାଣିକ, ତୁ ଧନ୍ୟ ହେଇଗଲୁ, କୋଟି ଜନ୍ମର ପୁଣ୍ୟ ତୁ ପାଇଲୁ। ତତେ ସାକ୍ଷାତ ଶ୍ରୀ ଜଗନ୍ନାଥ ବଳଭଦ୍ର ଦର୍ଶନ ଦେଲେ। ଜଗତର ନାଥଙ୍କୁ ତୁ ସ୍ୱଚକ୍ଷୁର ଦେଖିଲୁ ମାଣିକ, ଜଗତର ନାଥଙ୍କୁ ତୁ ସ୍ୱଚକ୍ଷୁର ଦେଖିଲୁ। ଜଗତର ନାଥ ଜଗନ୍ନାଥଙ୍କୁ ମୁଁ ଦେଖିଲି। ହଁ ମାଣିକ, ଆଖି ପୁରାଇ ଭଲ ଦେଖିଥାନ୍ତି, ତାଙ୍କୁ ପୁଣି ମୁଁ ଚଣ୍ଡାମଣି ଆଠ ଅଣା ମାଗିଲି। ମୋହରେ ମୁଁ ଏ କଣ ନ କଲି ଯାମୁ, କଣ ନ କଲି ମୁଁ। ଏ ଠାକୁରେ, ହେ ପ୍ରଭୁ, ମତେ କ୍ଷମା କରିଦିଅ, ତୁମକୁ ମୁଁ ଦହିର ପାଉଣା ମାଗିଛି ପ୍ରଭୁ, ମତେ କ୍ଷମା କରିଦିଅ ପ୍ରଭୁ, ମତେ କ୍ଷମା କରିଦିଅ। ମାଣିକ, ତତେ ପାଉଣା ମିଳିବ, ପାଉଣା ମିଳିବ ମାଣିକ, ତୋର ଆଉ ଦୁଃଖ ରହିବନି। ମହାମନ୍ତ୍ରୀ, ଧନରତ୍ନରେ ଭରି ଦିଅ, ଆଉ ସନ୍ଦେଶ ଦିଅ, ସନ୍ଦେଶ ଦିଅ ଯେ ଆମ ଆଗେ ଆଗେ ସ୍ୱୟଂ ଜଗନ୍ନାଥ ବଳଭଦ୍ର ଠାକୁର ଯାଉଛନ୍ତି ଆମ ପାଇଁ ଯୁଦ୍ଧ କରିବାକୁ, ଆମର ବିଜୟ ସୁନିଶ୍ଚିତ। ହଁ, ଆଜିଠାରୁ ଏ ଗାଁର ନାମ ହଉଛି ମାଣିକ ପାଟଣା। ଜୟ ପୁରୁଷୋତ୍ତମ ଦେବଙ୍କର, ଜୟ ପୁରୁଷୋତ୍ତମ ଦେବଙ୍କର, ଜୟ ପୁରୁଷୋତ୍ତମ ଦେବଙ୍କର, ଜୟ। ଉଦୟଗିରି ବା କାଂଶୀ ରାଜ୍ୟର ବିଜୟ ପରେ ପୁରୁଷୋତ୍ତମ ଦେବ ଶାଲୁ ନରସିଂହଙ୍କ କନ୍ୟାଙ୍କୁ ବିବାହ କରିଥିଲେ। କୁହାଯାଏ ପୁରୁଷୋତ୍ତମ ଦେବଙ୍କର ଉତ୍ତରାଧିକାରୀ ପ୍ରତାପ ରୁଦ୍ରଦେବ ଥିଲେ ରାଣୀ ପଦ୍ମାବତୀଙ୍କର ସୁପୁତ୍ର। 1467ରୁ 1497 ମସିହା ପର୍ଯ୍ୟନ୍ତ ଥିଲା ପୁରୁଷୋତ୍ତମ ଦେବଙ୍କ ଶାସନ କାଳ। ଶ୍ରୀ ଜଗନ୍ନାଥଙ୍କ ସେବାୟତମାନେ ପୁରୁଷୋତ୍ତମ ଦେବଙ୍କୁ ଆପଣାର ଭାବୁଥିଲେ, ତେଣୁ ବିଶେଷ ଅନ୍ତରୀଣ ଅବରୋଧର ସମ୍ମୁଖୀନ ହୋଇନଥିଲେ। ଶ୍ରୀ ଜଗନ୍ନାଥଙ୍କ ଅଶେଷ କୃପା ତାଙ୍କ ଉପରେ ଥିଲା। ସେ ଥିଲେ ସୁଶାସକ, ସମସ୍ୟାର ସମାଧାନ କରିବାର କଳା ସେ ଜାଣିଥିଲେ। ବାସ୍ତବିକ ସୂର୍ଯ୍ୟବଂଶକୁ ଆଗକୁ ନେବାରେ ଶ୍ରୀ ପୁରୁଷୋତ୍ତମ ଦେବଙ୍କର ଭୂମିକା ଅନସ୍ୱୀକାର୍ଯ୍ୟ।